ରାଧେ ରାଧେ ସାଙ୍ଗମାନେ ଆପଣ ମାନେ ଜାଣିଛନ୍ତି କି ଶୀତ ଦିନରେ ବଢି କେମିତି କରାଯାଏ? ଆସନ୍ତୁ ତା ପ୍ରୋସେସଟାକୁ ଟିକେ ଧ୍ୟାନର ସହିତ ଦେଖିବା। ପ୍ରଥମେ ବିରି ବତୁରେଇକି ବିରିକୁ ଭଲ ଭାବରେ ଧୋଇଦେବେ, ତାପରେ ଅଲଗା ଜାଗାକୁ ଛାଣି ଆଣିକି ଦେଇଦେବେ। ପାଣି ଗଡ଼ି ସାରିଲା ପରେ ଭଲ ଭାବରେ ବାଟିଦେବେ। ପୂର୍ବ ଭିଡ଼ିଓରେ ଦେଖେଇଥିଲି ମୁଁ କେମିତି କରୁଥିଲି। ଏଥିରେ ମୋର କିଛି ଭୂମିକା ନାହିଁ, ମୁଁ ଖାଲି କୋରାକୋରି କରେ। କୋରା ହେଇଥିବା କଖାରୁକୁ ଭଲ ଭାବରେ ଧୋଇକି ଗୋଟେ କପଡ଼ାକୁ କାଢ଼ି ଦେଇଥିବେ। କପଡ଼ାର ମୁହଁକୁ ବାନ୍ଧିକି ସ୍ମରଣ କରିବେ ତାକୁ ଯାହା ଉପରେ ତମ ରଗ ଅଛି। ତାପରେ ତାକୁ ଚିପୁଡ଼ିବେ, ଏମିତି ଚିପୁଡ଼ିବେ ତାପରେ ଜୁସ୍ ବାହାର କରିଦେବେ। ଯଦି ଚିପୁଡ଼ିଲା ପରେ ବି ମନ ଶାନ୍ତି ନ ହବ, ଶିଳପତା ପକେଇ ମାଡ଼ି ବସିବେ ତାକୁ। ଦେଖୁନାହାନ୍ତି ନାନୀ କେମିତି ମାଡ଼ି ବସିଥିଲେ। ଶିଳରେ ଚାପି ରଖିଥିବା କଖାରୁ ବାହାର କରି ବଟା ବିରି ସହିତ ପକେଇ ଫେଣେଇ ଦେବେ, ଯେମିତି ତାର ଫେଣ ବାହାରି ପଡ଼ିବ। ତାପରେ ହାଲକା ହାଲକା ବଢି ପାରିବେ। ଆଜ୍ଞା ଏମାନଙ୍କୁ ଜଗିଥିବେ, ନହେଲେ ବଢି କଣ ବଢି ପରିଥିବେ ଅଖା ବି ପାଇବେନି। କୋଉମାନଙ୍କ ଆଗରେ ବଢି ପରା ହେଲାଣି କମେଣ୍ଟରେ କହିବେ। ରହିଲି, ଟାଟା ବାଏ ବାଏ।